ନମସ୍କାର ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ ଆପଣମାନେ ଦେଖିବେ ଏବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଯେତେବେଳେ ରାଜ ଆଉ ରାନୀ ଏକାଠି ଥିଲେ, ରାନୀ ଯେତେବେଳେ ଆଇନା ପାଖରେ ବସି ସଜବାଜ ହେଉଥିବ, ସେତେବେଳେ ରାଜ ତାକୁ ଧୀରେ ଧୀରେ ଚାହୁଁଥିବ। ତ ରାନୀର ନଜରଟା ରାଜ ଉପରେ ବସି ପଡ଼ିଯିବ। ତାପରେ ରାଜ କହିବ କି, ରାନୀ, ଆଜି ତୁମେ ବହୁତ ବ୍ୟୁଟିଫୁଲ୍ ଲାଗୁଛ। କାହିଁକିନା ମୁଁ ଚାହେଁ ଯେ ତୁମେ ମୁଁ ଦୂରରେ ଥାଆନ୍ତି, ତୁମେ ଆଇନାରେ ମୋତେ, ମାନେ ଭିଡ଼ିଓ କଲ୍ରେ ଦେଖୁଥାନ୍ତ, ତୁମେ ଶାଢ଼ୀ ପିନ୍ଧିଥାନ୍ତ। ମୁଁ କହୁଥିଲି, ନା ରାନୀ, ଏଥିରେ ଭଲ ଲାଗୁନି। ତ ପୁଣି ତୁମେ ଆଉ ଗୋଟେ କ'ଣ ଦେଖେଇଥାନ୍ତ, ଆଉ ଅଲଗା କିଛି ପିନ୍ଧିକି। ତ ତାପରେ ମୁଁ କହୁଥିଲି, ଓ ରାନୀ ବ୍ୟୁଟିଫୁଲ୍। ଏମିତିରେ ବି ରାନୀ, ତୁମେ ବହୁତ ସୁନ୍ଦର। ମୋ ରାନୀ ମୋ ପାଇଁ ବହୁତ ସୁନ୍ଦର। ହେଲେ ବି ତୁମ ପାଖରେ ଯେତିକି ଶାଢ଼ୀ ଅଛି ନା, ତୁମେ ସବୁଥିରେ ବ୍ୟୁଟିଫୁଲ୍ ଲାଗ, ୱାଣ୍ଡରଫୁଲ୍, ଏମିତି କହିବ। ରାଜର ପ୍ରଶଂସା ଶୁଣି ରାନୀ କହିବ, ରାଜ, ତୁମେ ଏସବୁ କ'ଣ କହୁଛ? ଏମିତି କ'ଣ ପାଗଳ ପ୍ରଶଂସା କରୁଛ? ରାଜ କହିବ, ରାନୀ, ମିଛ କଥା ନୁହଁ, ସତରେ ତୁମେ ବହୁତ ସୁନ୍ଦର। ତ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି? ରାଜର ପ୍ରଶଂସା ଶୁଣି ରାନୀ ଏତେ ଖୁସି ହେଇଯାଉଛି ଯେ କହିଲେ ନ ସରେ। ରାନୀ ଯେତେବେଳେ ରାଜଙ୍କ ପାଖରେ ରହୁଛି, ରାଜ ରାଜ ରାନୀ ବହୁତ ଖୁସି ହେଉଛନ୍ତି। ସେମାନେ ଅଲଗା ରହିଗଲେ ଗୋଟେ କଲିଜା ଅଲଗା ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ଖୁସି ମଝିରେ କ'ଣ ମଲ୍ଲିକା ପୁଣି ଆସିଯିବ ନା ଆସିବନି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।